ଟିକି ଚଢ଼େଇ ଆଉ ତା ଝିଅ ଗୋଟିଏ ଜଙ୍ଗଲରେ ଘର କରି ରହୁଥିଲେ। ସେହି ସମୟରେ ବହୁତ ଖରା ହୋଇଥାଏ। ମିକି ଚଢ଼େଇ ତା ମାଆକୁ କହିଲା, ମା, ତୁମେ କହୁଥିଲ ପରା ଆମେ ମାଉସୀ ଘରକୁ ଯିବା ବୋଲି। କେଉଁ ଦିନ ଯିବା କହୁନ, ମୋର ମାଉସୀ ଘରକୁ ଯିବା ପାଇଁ ବହୁତ ଇଚ୍ଛା ହେଲାଣି। ମୁଁ ଭାବୁଥିଲି କି ଏଇ ଖରାଦିନଟା ଗଲା ପରେ ଆମେ ଯିବା ବୋଲି। ନା ମା, ଖରାଦିନ ପରେ ତ ବର୍ଷା ଦିନ ଆସିଯିବ, ଆଉ ଆମେ ଜମା ବି ଯାଇପାରିବାନି। ହଉ ହଉ ମା, ଚାଲ ଆମେ କାଲି ଯିବା ନା। ଆରେ ଝିଅ, ବାହାରେ ବହୁତ ଜୋରରେ ଖରା ହେଉଛି, ଯଦି ଆମେ ମାଉସୀ ଘରକୁ ଯିବା ବାଟରେ ଥକା ଲାଗିବ ଆଉ ଆମେ ହାଲିଆ ହେଇଯିବା, ଆଉ ଆଗକୁ ଯାଇପାରିବାନି। ନା ନା, ଆମେ କାଲି ହିଁ ଯିବା। ହଉ ଠିକ୍ ଅଛି, ଆମେ କାଲି ହିଁ ଯିବା। ତାପରେ ରାତି ହେଇଗଲା, ସେମାନେ ଖାଇବା ଖାଇଦେଇ ଶୋଇପଡ଼ିଲେ। ତାପରେ ଗୋଟେ ସୁନ୍ଦର ନୂଆ ସକାଳ ଆସିଲା। ମିକି ନିଦରୁ ଉଠି ପଡ଼ିଲା ଆଉ କହିଲା, ମା ଦେଖ ସକାଳ ହେଇଗଲାଣି, ଚାଲ ଆମେ ଜଲ୍ଦି ଜଲ୍ଦି ମାଉସୀ ଘରକୁ ଯିବା। ହଁ ଲୋ ମୋ ମା, ଆମେ ଆଜି ହିଁ ମାଉସୀ ଘରକୁ ଯିବା, ବୁଝିଲୁ। ଏମିତି କହି ସେମାନେ କଥା ହେଉଥାନ୍ତି। ମିକି ଚଢ଼େଇ ଘରର ସବୁ କାମଦାମ ସାରିଦେଲା, ଖାଇବା ଖାଇସାରି ବାହାରି ପଡ଼ିଲା ମାଉସୀ ଘରକୁ ଯିବା ପାଇଁ। ଏ ମା ମିକି, ଚାଲ ଏବେ ଆମେ ମାଉସୀ ଘରକୁ ଯିବା। ମିକି ତ ବହୁତ ଖୁସି ଥିଲା, ସେ ନାଚି ନାଚି କହିଲା, ହଁ ମା ମୁଁ ମାଉସୀ ଘରକୁ ଯିବି, ମୁଁ ମାଉସୀ ଘରକୁ ଯିବି। ଏମିତି କହି ମିକି ନାଚିବାକୁ ଲାଗିଲା। ତାପରେ ସେମାନେ ବାହାରି ପଡ଼ିଲେ ମାଉସୀ ଘରକୁ ଯିବା ପାଇଁ। ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେହି ଜଙ୍ଗଲରେ ସୁନ୍ଦର ସୁନ୍ଦର ଗଛ, ନଈ, ପାହାଡ଼ ଏହିସବୁ ମିକି ଦେଖୁଥାଏ। ସେହି ଜଙ୍ଗଲ ପାରି ହୋଇସାରିବା ପରେ ଆଉ ଏକ ନୂଆ ଜଙ୍ଗଲ ଆସିଲା। ସେହି ଜଙ୍ଗଲରେ ଯାଉଥିବା ବେଳେ ଟିକି ଚଢ଼େଇର ଆଗକୁ ଆଉ ରାସ୍ତା ମନେ ପଡ଼ିଲା ନାହିଁ। ବୁଝିଲୁ ମିକି, ମୋର ଆଗକୁ ଆଉ ରାସ୍ତା ମନେ ପଡ଼ୁନି, କ'ଣ କରିବା କହିଲୁ। କ'ଣ ହେଲା ମା, ତୁମର ମନେ ପଡ଼ୁନି? ଏବେ କ'ଣ ହେବ, କ'ଣ ଆମେ ଆଜି ମାଉସୀ ଘରକୁ ଯାଇପାରିବାନି? ହଁ ଆଜି ହିଁ ଯିବା, ତୁ ରହ, ମୁଁ ଯାଇ କାହାକୁ ପଚାରି ଆସେ। ଶୁଣେ, ତୁ ଏଇ ଗଛ ତଳରେ ବସିଥା ହେଲା, ମୁଁ ଯାଉଛି। ଏମିତି କହି ସେ କିଛି ବାଟ ଗଲା। ସେଠାରେ ଗୋଟିଏ ଶୁଆ ଥିଲା, ତାର ନାଁ ମିଟୁ ଥିଲା। ଟିକି ଚଢ଼େଇ ତାକୁ ଦେଖି ତା ପାଖକୁ ଗଲା, ତାକୁ କହିଲା, ତୁମ ନାଁ କ'ଣ? ମୋ ନାଁ ମିଟୁ, ତୁମେ କିଏ? ମୁଁ ଏଇ ପାଖ ଜଙ୍ଗଲରୁ ଆସିଛି, ମୋ ନାଁ ଟିକି ଚଢ଼େଇ, ମୁଁ ମୋ ଝିଅକୁ ଗୋଟିଏ ଗଛ ଡାଳରେ ବସେଇ ଦେଇ ଆସିଛି। ଆମେ ଆଜି ମୋ ଭଉଣୀ ମିନୁ ଘରକୁ ବାହାରିଥିଲୁ, କିନ୍ତୁ ମୋର ଆଉ ଆଗକୁ ରାସ୍ତା ମନେ ପଡ଼ୁନି। କ'ଣ ତୁମେ ଜାଣିଛ କି ତାଙ୍କ ଘରକୁ ଯିବା ପାଇଁ ରାସ୍ତା କେଉଁଟା? ହଁ, ଏଇ ଜଙ୍ଗଲ ପାରି ହେବା ପରେ ଆଉ ଏକ ଜଙ୍ଗଲ ପଡ଼ିବ, ସେହି ଜଙ୍ଗଲରେ ମିନୁର ଘର, କିନ୍ତୁ ସାବଧାନ, ଏଇ ଜଙ୍ଗଲ ଭଲ ନୁହେଁ। ଆଚ୍ଛା ଠିକ୍ ଅଛି, ଏବେ ମୁଁ ଯାଉଛି। ତାପରେ ତା ଝିଅ ପାଖକୁ ଫେରି ଆସିଲା। ତା ଝିଅ ମିକିକୁ କହିଲା, ଏ ମା ମିକି, ମୁଁ ରାସ୍ତା ବୁଝିନେଲି, କିନ୍ତୁ କ'ଣ ସେ ମିଟୁ କହିଲା କି ଏଇ ଜଙ୍ଗଲ ଭଲ ନୁହେଁ ବୋଲି? ତୋ ମାଉସୀ ଘର ତ ଏଇ ଜଙ୍ଗଲ ଆର ପଟେ, ଏବେ କ'ଣ କରିବ କହିଲୁ? କ'ଣ ଆଉ କିଛି ରାସ୍ତା ନାହିଁ? ହଁ ଅଛି ଯେ, ସେପଟେ ତ ବହୁତ ବାଟ ହବ, ଚାଲ ଏଇ ବାଟ ଦେଇ ଯିବା, ଯାହା ହେବ ଦେଖାଯିବ ଆଉ। ବାଟରେ ଯାଉ ଯାଉ ଗୋଟିଏ କାଉ ଦେଖା ହେଲା, ତାର ନାଁ କାଳିଗାଉ ଥିଲା। ସେ ଟିକି ଚଢ଼େଇ ଆଉ ତା ଝିଅକୁ ଦେଖି କହିଲା, ଆରେ ତୁମେ ଦୁହେଁ ଏଇ ଜଙ୍ଗଲ ଭିତରକୁ ଯାଉଛ କ'ଣ ପାଇଁ? କ'ଣ ତୁମେ ତୁମ ମରଣକୁ ବରଣ କରୁଛ କି? କ'ଣ ତୁମେ ଜାଣିନ କି ଏଠି ଗୋଟେ ଚଢ଼େଇ ଭୂତ ରହୁଛି ବୋଲି? ଟିକି ଚଢ଼େଇ କାଳିକାଉ କଥା ନ ଶୁଣି ଜଙ୍ଗଲର ଆଗକୁ ଚାଲିଲା। ଟିକିଏ ବାଟ ଗଲା ପରେ କିଛି ଶବ୍ଦ ହେଲା। ଏହି ଶବ୍ଦ ଶୁଣି ଟିକି ଚଢ଼େଇ ଆଉ ତା ଝିଅ ବହୁତ ଡରିଗଲେ, କିନ୍ତୁ ସେ ଦୁହେଁ ଆଗକୁ ଯାଉଥାନ୍ତି। କିଛି ବାଟ ପରେ ଗୋଟିଏ ବଡ଼ ବରଗଛଟିଏ ପଡ଼ିଲା, ସେଠାରେ ଗୋଟିଏ ଭୂତ ଚଢ଼େଇ ରହୁଥିଲା। ସେହି ଭୂତ ଚଢ଼େଇ ସାଙ୍ଗେ ସାଙ୍ଗେ ଟିକି ଚଢ଼େଇର ସାମ୍ନାକୁ ଆସିଗଲା। ଏହା ଦେଖି ତା ଝିଅ ବହୁତ ଡରିଗଲା, ଆଉ ସେ ଭୂତ ଚଢ଼େଇ ଟିକି ଚଢ଼େଇକୁ କହିଲା, ଏ ଚଢ଼େଇ, ତୁମେ ଦୁହେଁ କୁଆଡ଼େ ଆସିଛ? ତୁମେ କ'ଣ ମୋ ବିଷୟରେ କିଛି ଜାଣିନ? ଆଜି ମୁଁ ତୁମ ଦୁହିଁକୁ ଛାଡ଼ିବିନି। ଏମିତି କହି ସେ ହସିବାକୁ ଲାଗିଲା। ମା, ମତେ ବହୁତ ଜୋରରେ ଡର ଲାଗୁଛି, ଏଇ ଚଢ଼େଇ ଆଣ୍ଟି କିଏ, ଏମିତି କ'ଣ ଦେଖାଯାଉଛନ୍ତି? ନାଇଁ ମା ମିକି, ତୋର କିଛି ହବନି, ମୁଁ ଅଛି ପରା, ତୋ ମା ତୋ ପାଖରେ ଅଛି। ଭୂତ ଚଢ଼େଇ, ତୁମେ ମତେ ଛାଡ଼ିଦିଅ, ମୋ ଛୁଆ ଏବେ ବହୁତ ଛୋଟ ଅଛି। ହଉ ଭୂତ ଚଢ଼େଇ, ତୁମେ ମୋତେ ଛାଡ଼ିଦିଅ, ଆଉ ମୋ ଝିଅକୁ ବି ଛାଡ଼ିଦିଅ। ନାଇଁ ନାଇଁ, ମୁଁ କାହାକୁ ବି ଛାଡ଼ିବିନି, ତୁମ ମା ଝିଅଙ୍କୁ ମାରି ଖାଇବି, ମୁଁ ବହୁତ ଦିନ ହେଲା ଚଢ଼େଇ ମାଂସ ଖାଇନି। ଏମିତି କହି ସେ ଭୂତ ଚଢ଼େଇ
ଟିକି ଚଢ଼େଇ ଆଡ଼କୁ ମାଡ଼ି ଆସିଲା। ଟିକି ଚଢ଼େଇ ତଣ୍ଟି କଣା କରି ତା ଥଣ୍ଟରେ ସେ ରକ୍ତ ପିଇଗଲା, ଆଉ ଟିକି ଚଢ଼େଇ ସେଠି ମରିଗଲା। ଏହା ଦେଖି ତା ଝିଅ ବହୁତ ଜୋରରେ ଡରିଗଲା, ଆଉ ସେ ସେଠାରୁ ଉଡ଼ି ଚାଲିଗଲା ତା ମାଉସୀ ଘରକୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାର୍ଟ 2 ପାଇଁ ତଳେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।